ରାଧେ ରାଧେ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆଉ ଗୋଟେ ନୂଆ ଦିନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଜୋରଦାର ବର୍ଷା ହେଉଛି, ତ ମୁଣ୍ଡ ବିନ୍ଧା ମୋର ଅଲରେଡ଼ି ଆରମ୍ଭ ହୋଇଯାଇଛି। ମୋର ମାଇଗ୍ରେନ୍ ଇସ୍ୟୁ ଅଛି, ତ ମୋର ଟିକେ ବି ଥଣ୍ଡା ହେଲେ ମୁଣ୍ଡ ବିନ୍ଧା ହୁଏ। ସେଥିପାଇଁ ମୁଁ ଆଜି ସକାଳୁ ସକାଳୁ ଚାହା ବସାଇ ଦେଇଛି। ଚା ପରେ ତା ଚାହା ପିଇବା ପରେ, ଚାହା ନୁହଁ କାଢ଼ା ବସାଇଥିଲି, କାଢ଼ା ପିଇବା ପରେ ମୋ ପୁଅକୁ ସ୍କୁଲ ଛାଡ଼ିଲି। ସ୍କୁଲ ଖୁଆଇ ପିଇକି ତା'ର ଟିଫିନ୍ ବଗେରା ଦେଇକି ସ୍କୁଲ ଛାଡ଼ିଲା ପରେ ମୁଁ ଏଇଠି ଆରମ୍ଭ କରିଦେଇଛି ଆଜି ସକାଳର ରୋଷେଇ। ସକାଳ ରୋଷେଇରେ ଆଜି କରିଛି ମୁଁ କଲରା ଆଳୁ ଭଜା। କଲରା ଆଳୁ ଭଜାକୁ ମୁଁ ଟିକେ ଅଲଗା ପ୍ରକାରର ବନେଇଛି। ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଛି। ହଁ, ସେ ଏଇ ଭଜାଟା ଖାଇବାକୁ ନା ଯେଉଁମାନଙ୍କୁ ବେଶୀ ଭଲ ବି ଲାଗେନି, ସେଇମାନେ ବି ଖାଇଦେବେ। ଯେଉଁମାନେ କଲରା ଚିପ୍ସ ଖାଇପାରନ୍ତି, ସେମାନେ ଏଇ ଭଜାଟା ଖାଇ ଦେଇପାରିବେ। ତା ସଙ୍ଗେ ବି ମୁଁ ବନେଇଛି। ଏଠି ଦେଖନ୍ତୁ, କଲରାରେ ମୁଁ ପକେଇଛି ଚାଉଳ ଗୁଣ୍ଡ, ହଳଦୀ, ଲୁଣ, ଲଙ୍କା, ମସଲା ଗୁଣ୍ଡ ଆଉ ଟିକେ ଅଦା ରସୁଣ ପେଷ୍ଟ। ଏଠି ମୁଁ ଏଟାକୁ ଟିକେ ଭଲରେ ଗୋଳେଇ ପାରୁନି, କାରଣ ମୋ ହାତ ଟିକେ, ଏଇଠି ମୋର ଆଙ୍ଗୁଳିଟା ଟିକେ ମାଡ଼ ହେଇଯାଇଥିଲା, ଯେଉଁଟା ବହୁତ ପେନ୍ ହେଉଥିଲା ଗୋଳେଇଲା ବେଳେ। ତେଣୁ ମୁଁ ଟିକେ ଠିକ୍ରେ ଗୋଳେଇ ପାରୁନଥିଲି। ପରେ ମୁଁ ତାକୁ ଚାମଚ ସାହାଯ୍ୟରେ ଗୋଳେଇଛି, ଯେଉଁଟା ମୁଁ ଭିଡ଼ିଓରେ ଦେଖେଇ ପାରୁନି। ଆପଣମାନେ ଯେତେବେଳେ ବି ବନେଇବେ, ଯଦି ବନେଇବେ, ଭଲ ଭାବେ ଗୋଳେଇକି ତାକୁ 5 ମିନିଟ୍ ରଖିଦେବେ। 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପର୍ଯ୍ୟନ୍ତ ରଖିଲେ ଆହୁରି ଭଲ। ତାପରେ ମୁଁ ତାକୁ କଡ଼େଇରେ ତେଲ ନେଇକି, ଆଉ କିଛି ବି ପକାଇବା ଦରକାର ନାହିଁ, କଲରାରେ ଅଲରେଡ଼ି ସବୁ କିଛି ପଡ଼ିଯାଇଛି, ତେଣୁ ଫୁଟଣର ବି କିଛି ଆବଶ୍ୟକତା ନାହିଁ। ଡାଇରେକ୍ଟ ଏମିତି ପକାଇଦେବା। ତାପରେ ତାକୁ ଖଡ଼ିକା ସାହାଯ୍ୟରେ ଯେମିତି ଆମେ ଭଜା ଭାଜୁ, ସେମିତି ଗୋଳେଇଲା ବେଳେ ଗୋଟେ ଧ୍ୟାନ ରଖିବା, ଯେମିତି ସବୁ ଜାଗାକୁ ତେଲ ଭଲ ଭାବରେ ବାଜିଥିବ। ଆପଣମାନଙ୍କୁ ବାହାର ପାଟି ଟିକେ ଶୁଭୁଥିବ ଯେ ମୋ ପୁଅ ଚିଲଉଛି ବାହାରେ, ତ ତା ପାଟିଟା ଟିକେ ଶୁଭୁଥିବ। ଯଦି ମୋର ଭିଡ଼ିଓ ଆଗରୁ ବି ଆପଣମାନେ ଦେଖିଛନ୍ତି, ତାହେଲେ ମୁଁ ବହୁତ ଥର କହିଛି ଯେ ମୋ ପୁଅ 4 ବର୍ଷ ହେବାକୁ ଆଉ କିଛି ଦିନ ଅଛି, ମାନେ 2-3 ମାସ ବାକି ଅଛି। ସେ ବହୁତ ଦୁଷ୍ଟ ହୁଏ। ଏଇଠି ମୁଁ ଟିକେ ପୋଇ ଶାଗ ବନାଉଥିଲି। ପୋଇ ଶାଗ ପାଇଁ ମୁଁ ଟିକେ ପରିବା କାଟିକି ରଖିଛି। ତେଲ ଭାଜିଗଲା ପରେ ପରିବା ପକାଇକି ଶାଗକୁ ଖାଲି ଭାଜି ଦେଇଛି। ମୋତେ ଆଜି ଟିକେ ମାର୍କେଟ ଯିବାର ଥିଲା, ତ ମୁଁ ଜଲ୍ଦି ଜଲ୍ଦି ସବୁ କରିଥିଲି। ନହେଲେ ପୋଇ ଶାଗକୁ ଯଦି ଆପଣ ବେସର ଦେଇକି ବନେଇବେ, ସେଇଟା ଆହୁରି ଅଧିକ ଭଲ ଲାଗିବ। ଆଳୁ, ବାଇଗଣ ଆଉ କଖାରୁ ଟିକେ ମୁଁ କାଟିକି ପକାଇଥିଲି, ପିଆଜ ଆଉ ରସୁଣ ବି ପକାଇଥିଲି। ଫୁଟଣ ଦେବା ପରେ, ଫୁଟଣ ଶୁଖିଲା ଲଙ୍କା ପରେ ପିଆଜ, ରସୁଣ, ତାପରେ ପରିବା ପକାଇଦେବା। ପରିବାକୁ ଟିକେ ସମୟ ଭାଜିବି। ଟିକେ ଏଠି ବି ଟିକେ ଭାଜି ହେଇଗଲା ପରେ ମୁଁ ଟିକେ ହଳଦୀ, ଲୁଣ ପକାଇଦେବି। ହଳଦୀଟା ମୁଁ ପରିବା ପାଇଁ ପକାଉଛି। ଶାଗରେ ଏମିତି ହଳଦୀ ପଡ଼େନି, କିନ୍ତୁ ପରିବାରେ ହଳଦୀ ଟିକେ ମୁଁ ପକାଇ ଦେଇଛି। ଏଇଠି ପରିବାକୁ ପରିବାକୁ ଟିକେ ସମୟ ଘୋଡ଼େଇ ଦେବା। ପରିବା ଭଜା ହେଇସାରିଲା ପରେ ମୁଁ ଏପଟେ ଶାଗକୁ କାଟିକି ରଖିଦେଇଛି, ଶାଗକୁ ପକାଇଦେବା। ଶାଗ ପକାଇ ସାରିଲା ପରେ ତାକୁ ଘୋଡ଼େଇକି ମୁଁ ଏଠି ଶାଗ, ମୋ ପୁଅ ବାରମ୍ବାର ବାରମ୍ବାର ପାଟି କରୁଛି, ସେଇଥିପାଇଁ ମୁଁ ଭିଡ଼ିଓଟା ଭଲରେ ବନେଇ ପାରୁନି। କିନ୍ତୁ ମୋତେ ଏଡ଼ିଟ୍ କରିବାକୁ ବି ସମୟ ହେଉନି ନା, ସେଇ ଭିତରେ ହିଁ ମୋତେ ଆପଣମାନଙ୍କୁ ତା ପାଟି ଶୁଭୁଥିଲେ ବି ପ୍ଲିଜ୍ ପ୍ଲିଜ୍ ଇଗ୍ନୋର କରିବେ, କାହିଁକିନା ମୁଁ ଏକ୍ସଟ୍ରା ଟାଇମ୍ ପାଉନି। ସେ ତ ସବୁ ସମୟରେ ହିଁ ମୋ ପାଖରେ ରହିବ। ସକାଳୁ ଯେଉଁ ଗୋଟେ ଘଣ୍ଟା, 2 ଘଣ୍ଟା, ସେ 2 ଘଣ୍ଟା ଦେଢ଼ ଘଣ୍ଟା ସ୍କୁଲ ଯାଉଛି, ସେତିକି ସମୟରେ ମୋତେ ସକାଳର ଏଇ ଯେଉଁ ଭିଡ଼ିଓ ବନଉଛି, ସକାଳର ରୋଷେଇ ସମୟର ସେତିକି ସମୟରେ ମୁଁ ବନଉଛି, ତ ସେଇ ସମୟରେ ତ ଏଡ଼ିଟିଂ କରିପାରିବିନି। ତେଣୁ ଯେତେବେଳେ ଏଡ଼ିଟିଂ କରୁଛି, ସେ 24 ଘଣ୍ଟା ମୋ ପାଖରେ ରହୁଛି। ସେ ଖରାବେଳେ ବି ଶୁଏନି, ବହୁତ ବହୁତ ଦୁଷ୍ଟ ହୁଏ। ତ ସେଇଥିପାଇଁ ଯଦି ଆପଣମାନଙ୍କୁ ତା ପାଟି ଶୁଭୁଛି, ତାହେଲେ ଇଗ୍ନୋର କରିଦେବେ। ଏଇଠି ମୁଁ ଶାଗକୁ ଘୋଡ଼େଇକି ରଖିଦେଲି। ଏଠି ଦେଖନ୍ତୁ, ଶାଗ ହେଇଯାଇଛି, ହେଲା ପରର ଭିଡ଼ିଓ ବନେଇ ପାରୁନି। ଏଇଠି ଭାତ, ଡାଲମା, କଲରା ଭଜା ଆଉ ଶାଗ ରେଡ଼ି ହେଇଯାଇଛି ଆଜିର ଲଞ୍ଚ ପାଇଁ। ଆକ୍ଚୁଆଲି ଏଠି ଲଞ୍ଚ ଶାଗ ଭଜାର ଭିଡ଼ିଓଟା ଲଞ୍ଚ ପରର ଭିଡ଼ିଓରେ ମୋର ଟିକେ ଏପଟ ସେପଟ ହେଇଯାଇଛି, ସୋ ପ୍ଲିଜ୍ ପ୍ଲିଜ୍ ଇଗ୍ନୋର କରିବେ। ରୋଷେଇ ସରିବା ପରେ, ସକାଳର ରୋଷେଇ ମୁଁ 10ଟା ଭିତରେ ସାରିବା ପରେ ଏଇଠି ମୁଁ ଟିକେ ଇଡ଼ଲି ତରକାରୀ ଖାଇ ଦେଇଥିଲି। ଏଇଟା ବାହାରୁ କିଣା ହେଇକି ଆସିଥିଲା। ତାପରେ ମୁଁ ଏଇଠି ଏଇଟା ରାତିର, ରାତି ମାନେ ସନ୍ଧ୍ୟା ସମୟରେ ଏମିତି ଏ ମୋତେ ଟିକେ ବର୍ଷା ପାଇଁ ପକୋଡ଼ି ଛାଣିବାକୁ କହିଥିଲେ। ମୋ ହଜବେଣ୍ଡକୁ ବାଇଗଣୀ ଖାଇବାକୁ ବହୁତ ଅଧିକ ଭଲ ଲାଗେ, ସେଇଥିପାଇଁ ମୁଁ ଏଇଠି ବାଇଗଣୀ ବନାଉଛି। ଏଇଠି ମୁଁ ବେସନଟାକୁ ଗୋଳଉଛି। ବେସନଟା ରହିଗଲାଣି, ମାନେ ବହୁତ ଦିନ ନହେଲେ ବି ତଥାପି ମାସେ ପରେ ହେଇଗଲାଣି, ତ ସେ ଟିକେ ସାୟଦ ଏୟାର ବାଜିକି ସେ ଟିକେ ଏମିତି ଗୋଟା ଗୋଟା ହେଇଯାଇଛି। ତ ମୁଁ ସେଗୁଡ଼ାକୁ, ସେ ଯେଉଁ ଗୋଟା ଗୋଟା ଦେଖୁଛନ୍ତି, ସେଗୁଡ଼ାକ ଯଦି ଭଲରେ ନ ମେଲ୍ଟ ହୁଏ ସେ ଖରାପ ହେଇଯିବ। ଏଠି ଦେଖନ୍ତୁ, ମୁଁ ବାଇଗଣୀ ଛାଣୁଛି। ବାଇଗଣୀ ପରେ ମୁଁ ଟିକେ ପକୋଡ଼ି ବି ଛାଣିଥିଲି, ପାମ୍ପଡ଼ ବି ଛାଣିଥିଲି, କିନ୍ତୁ ଛାଣିବା ସମୟରେ କମ୍ପ୍ଲିଟ୍ ଭିଡ଼ିଓଟା ଦେଖେଇ ପାରୁନି, କାହିଁକିନା ମୁଁ ଫୋନ୍କୁ ହାତରେ ଧରିକି ଭିଡ଼ିଓ ବନାଉଛି, ମୋ ପାଖରେ ଷ୍ଟାଣ୍ଡ ନାହିଁ। ଯଦି ଫ୍ୟୁଚର୍ରେ ଯଦି କିଛି ଗ୍ରୋଥ୍ ହୁଏ ୟୁଟ୍ୟୁବ୍ ଥ୍ରୁରୁ, ତାହେଲେ ମୁଁ ଚେଷ୍ଟା କରିବି ଷ୍ଟାଣ୍ଡ ଆଣିବା ପାଇଁ। କିନ୍ତୁ ମୁଁ ଆଗରୁ କିଛି ବି ଇନଭେଷ୍ଟ କରିପାରିବିନି, କାହିଁକିନା ଛୋଟ ଛୋଟ ଇନଭେଷ୍ଟ ବି ମୋର ମନ୍ଥଲି ପ୍ରୋବ୍ଲେମ୍ କ୍ରିଏଟ୍ କରାଇଦେବ। ଏଠି ମୁଁ ଟିକେ ଅଟାର ଚକୁଳି ବନାଉଥିଲି, କିନ୍ତୁ ଚକୁଳିଟା ଟିକେ ଖରାପ ହେଇଯାଇଛି। କେମିତି ଦେଖନ୍ତୁ, ମାନେ ଗୋଲ ହେଇନି। ଏଇଟା କ'ଣ ନା ମୁଁ ତାକୁ ଏଇଟା ନା ତାକୁ ପକେଇକି ଯେଉଁ ବୁଲା ହୁଏ ଡଙ୍କି ସାହାଯ୍ୟରେ, ସେମିତି ନ କରିକି ମୁଁ ଡାଇରେକ୍ଟ ପାଣି ପାଣି କରିକି। ଏଠି ସକାଳର ଯେଉଁ ଡାଲମା ବନେଇଥିଲି ସେଇଆ ହିଁ ଥିଲା, ମୁଁ ଆଉ କିଛି ବନେଇନି। ଡାଲମାରେ ଖାଇ ଦେଇଥିଲେ ଚକୁଳି ଆଉ ଡାଲମା। ଦେଖନ୍ତୁ, ତାପରେ କିଚେନ୍ର ହାଲତ କେମିତି ଅଛି। ମୁଁ ସେମାନଙ୍କୁ ଖାଇବା ଦେଇକି, ମୋ ପୁଅକୁ ଖୁଆଇବା ସାରିବା ପରେ ଲାଗିଗଲି କିଚେନ୍ର ସଫାସଫି କାମରେ, ବାସନ ମଜାମଜି। ବହୁତ ସାରା ବାସନ ଥିଲା, କିନ୍ତୁ ମୁଁ ଆପଣ ଦେଖିଲା ବେଳକୁ ଅଲରେଡ଼ି ବହୁତ ସାରା ମାଜି ବି ସାରିଥିଲି, କାହିଁକିନା ଏକା ସଙ୍ଗେ ବହୁତ ସାରା ବାସନ ପକେଇଲି। ସେଇଠି ବାସନ ଗୁଡ଼ାକ ଅଲରେଡ଼ି ମାଜିଥିଲି, ଆଉ ଯାହା ପଡ଼ିଥିଲା ମାଜୁଛି। ସରି, ଆପଣମାନଙ୍କୁ ବାରମ୍ବାର ଡିଷ୍ଟର୍ବ କରୁଛି। ମୋ ପୁଅ ତ ତା ପାଟିଟା ବହୁତ ଶୁଭୁଥିବ, ତ ପ୍ଲିଜ୍ ପ୍ଲିଜ୍ ଇଗ୍ନୋର କରିବେ। ଏଇଟା ତ ମୁଁ ଆଉ କିଛି ବି ଆଭଏଡ଼ କରିପାରିବିନି। ମୁଁ ବି ଫୋନ୍ରେ ହିଁ ଭିଡ଼ିଓ ଏଡ଼ିଟ୍ କରୁଛି, ତ ମୋତେ ଏମିତି ବି ନାହିଁ ଯେ ମୁଁ କିଛି ଯେଉଁ କାଟି ଦେଇପାରନ୍ତି ଭଏସ୍, ସେଇଟା ବି ମୁଁ ଆଉ କରିପାରିବିନି। ବହୁତ କମ୍ ସମୟରେ ମୋତେ କରିବାକୁ ପଡ଼େ, ତ ମୋତେ ଆଉ ଏଇଟାକୁ ମୁଁ କାଟି ପାରିବିନି। ଏଇ ଯେଉଁ ଭିଡ଼ିଓଟା ଦେଇଛି, ଏଗେନ୍ ଭିଡ଼ିଓ ଦେବାକୁ ମୋତେ ପୁଣି ବହୁତ ସମୟ ଲାଗିଯିବ। ଏବେ ମୋ ହଜବେଣ୍ଡ ଟିକେ ଫୋନ୍ ଧରି ଦେଇଥିଲେ, ସେଇଥିପାଇଁ ସେ ଏଇଟା ବାସନ ମାଜିବାର ଦେଖାଇ ଦେଇଥିଲେ। ସେ ହେଲ୍ପ କରନ୍ତି, କିନ୍ତୁ ସେ ବହୁତ କମ୍ ସମୟ ଘରେ ରୁହନ୍ତି, ତ ସେଇଥିପାଇଁ ଅସୁବିଧା ହେଇଯାଏ। ମୁଁ ନିଜେ ନିଜେ ବନେଇଲା ବେଳେ ମୁଁ କରିପାରେନି, ଗୋଟେ ହାତରେ ଫୋନ୍ ଧରିକି ଗୋଟେ ହାତରେ ଆଉ ଟିକେ ବାସନ ବଗାଉଛି। ଏଠି ବାସନ ଗୁଡ଼ାକ ମଜା ସରିଲା ପରେ ଧୋଉଛି। କ୍ଲିନ୍ ହେଇଗଲାଣି ଦେଖନ୍ତୁ ପୁରା। ଏବେ ବି ରାତି ପାଖାପାଖି 10ଟା ହେଇଗଲାଣି। ଆଜି ପାଇଁ ଏତିକି। Good night. Good night.